ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ୍ ଓଡ଼ିଶା ଉପକୂଳ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଲଘୁଚାପ ମଙ୍ଗଳବାର ୱେଲମାର୍କ ଲୁ ପ୍ରେସରରେ ପରିଣତ ହୋଇଛି ବାଲେଶ୍ୱରରେ ଟଙ୍କା ତିଆରି କାଗଜ କାରଖାନା ପ୍ରତିଷ୍ଠା ପାଇଁ ମଙ୍ଗଳବାର ଦିନ ରିଜର୍ଭ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ତିନି ଜଣିଆ ଟିମ୍ ବାଲେଶ୍ୱର ଗସ୍ତରେ ଆସି ଜମି ଅନୁଧ୍ୟାନ କରିଛନ୍ତି ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା ଘଟଣାକୁ ବାର ଦିନ ବିତି ସାରିଥିଲେ ମଧ୍ୟ ଏବେବି ପୁଲିସ୍ ହାତ ଖାଲି ସ୍କୁଲକୁ ଫେରିବ କରୋନା କଟକଣା ରାଜଧାନୀରେ ସମସ୍ତ ସ୍କୁଲ କ୍ୟାମ୍ପସ୍ରେ ଛାତ୍ରଛାତ୍ରୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ ଏବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ରେ ବଛା ହେବେନି ନେତା କ୍ରାଇମ୍ବ୍ରାଞ୍ଚକୁ ସଫଳତା ପନ୍ଦର ଲକ୍ଷରୁ ଅଧିକ ଟଙ୍କାର ଜାଲ୍ ନୋଟ୍ ଜବତ ସମ୍ବଲପୁର ঝাৰপডা জেলে দিয়া যাব বিউটি তালিম মহা অন্তেবাসী নেবে বিউটি তালিম তিৰিছ মই কয়দী জেলে পঢ়িব আজি পবিত্ৰ গুৰু পূৰ্ণিমা ৰাজ্যৰে পুনি উপৰমুহা কৰোণা গ্ৰাফ চবিছ ঘণ্টা সাতশ তে পজিট চিহ্ন দেশৰে আজাৰ নশশ ছিহ্ন পঁচাছ মৃত কন্হা লা হত্যা উদয়পুৰৰে নীতি স্থান এনআএৰ চঢ়াও মোবাইল লাপটপ জবত ମହାରାଷ୍ଟ୍ରରେ ପାଲଗମ୍ରେ ଭୂସ୍କଳନ ଅନେକ ଘର ଭୁଶୁଡ଼ି ବହୁ ସଂଖ୍ୟକ ଲୋକ ଫସିଥିବା ଆଶଙ୍କା ଦିଲ୍ଲୀ କାଲକା ଶତାବ୍ଦୀ ଟ୍ରେନ୍ ଉପରେ ପାନିପଥ ନିକଟରେ ପଥର ମାଡ଼ ବର୍ତ୍ତିଲେ ପଞ୍ଜାବର ମହାଧିବକ୍ତା ରାଜ୍ୟ ସରକାରଙ୍କୁ ଭାଙ୍ଗି ବିଜେପି ସଂସଦୀୟ ଗଣତନ୍ତ୍ର ଉପରେ ଆକ୍ରମଣ କରୁଛି କହିଲେ ଶରଦ ପାୱାର ଜନସଂଖ୍ୟା ସମସ୍ୟା କୌଣସି ଧର୍ମର ନୁହେଁ ଏହା ସମଗ୍ର ଦେଶର ପରିଣାମ କାଠମାଣ୍ଡୁରେ ପାକିସ୍ତାନ ଦୂତାବାସରେ ଆଇଏସ୍ଆଇ ବୈଠକ ଭାରତ ବିରୁଦ୍ଧରେ କରିପାରେ ଷଡ଼ଯନ୍ତ୍ର ଇସ୍ତଫା ଉପରେ ହସ୍ତଗତ କରି ଦେଶ ଛାଡ଼ିଲେ ଶ୍ରୀଲଙ୍କାର ରାଷ୍ଟ୍ରପତି ମାଳଦ୍ୱୀପ ପହଞ୍ଚିଲେ ଗୋଟାବାୟା ରାଜପକ୍ଷା ଜର୍ମାନୀରେ ମୁସଲିମ୍ ମହିଳାଙ୍କ ଉପରେ ଆକ୍ରମଣ ପ୍ରଥମେ ହିଜାବ ଚିରିଲେ ପରେ ମୁଣ୍ଡକୁ ଆଘାତ ଦେଲେ ରୁଷ ଭାରତ ବ୍ୟବସାୟିକ ରୋକିବାକୁ ଆମେରିକାର ନୂଆ ରଣନୀତି ଅଟା ରପ୍ତାନୀ ଉପରେ ଲାଗିଲା ପ୍ରତିବନ୍ଧକ ଚଳିତ ବର୍ଷ ଅଟା ମୂଲ୍ୟ ପ୍ରାୟ ନଅ ପରସେଣ୍ଟ ବଢ଼ିଛି ଭାରତୀୟ ଅଧିନାୟକ ରୋହିତ ଶର୍ମା ଦିନିକିଆ କ୍ରିକେଟରେ ଦୁଇଶହ ପଚାଶ ଛକା ମାରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେବାର ରେକର୍ଡ କରିଛନ୍ତି ମହିଳା ହକି ବିଶ୍ୱକପ୍ କାନାଡ଼ାକୁ ହରାଇଲା ଭାରତ